ଉଦଳା ଚିକିତ୍ସାଳୟରେ ପାଞ୍ଚ ମହଲା କୋଠାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଖୋଜୁ ଖୋଜୁ ଚାଲିଗଲା 4 ମାସ ଶିଶୁ କନ୍ୟାର ଜୀବନ। ଘଟଣା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଚିକିତ୍ସାଳୟରେ ଘଟିଯାଇଛି ଏକ ଅଭାବନୀୟ ବା ଲୋମ ଟାଙ୍କୁରା ଘଟଣା, ଯାହାକି ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଚାଲିଯାଇଛି ଗୋଟିଏ 4 ମାସ ଶିଶୁକନ୍ୟାର ଜୀବନ। ସୂଚନା ଅନୁଯାୟୀ, କପ୍ତିପଦା ବ୍ଲକ ଶରତ ଥାନା ଦେବାନବାହାଳି ଅଞ୍ଚଳ ଗାଡ଼ାସାହି ଗ୍ରାମର ମଧୁସୂଦନ ରାଉତ ଗତ ଶୁକ୍ରବାର ଅର୍ଥାତ୍ 13 ତାରିଖ ଦିନ ତାଙ୍କର 4 ମାସର ଶିଶୁକନ୍ୟାକୁ ଉଦଳା ଡାକ୍ତରଖାନାରେ ଡକ୍ଟର ଲକ୍ଷ୍ମୀକାନ୍ତ ପତିଙ୍କୁ ଦେଖାଇଥିଲେ। ଡକ୍ଟର ଦେଖିବା ପରେ ଜ୍ୱର ଔଷଧ ଏବଂ ଇଞ୍ଜେକ୍ସନ୍ ଦେଇଥିଲେ। ଫଳରେ ଜ୍ୱର ମଧ୍ୟ ଭଲ ହୋଇଯାଇଥିଲା। ମାତ୍ର ଗତକାଲି କପ୍ତିପଦା ସ୍ୱାସ୍ଥ୍ୟକର୍ମୀ ମୌସୁମୀ ବେହେରା ଓ ସ୍ଥାନୀୟ ଆଶାକର୍ମୀ ଶିଶୁକୁ ଏକ ଟୀକା ଦେଇଥିଲେ। ଫଳରେ ଗତକାଲି ରାତ୍ରି ପ୍ରାୟ 12ଟା ସମୟରେ ପୁଣି ଜ୍ୱର ଓ ଅଣନିଶ୍ୱାସୀ ହେବାରୁ ରାତିରେ ସଙ୍ଗେ ସଙ୍ଗେ ଉଦଳା ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ରାତ୍ରିରେ ଡାକ୍ତରଖାନାରେ ଠିକ୍ ଭାବରେ ସରକାରୀ ସୁବିଧା ନ ପାଇବାରୁ ଚାଲିଗଲା ଶିଶୁ କନ୍ୟାଟିର ଜୀବନ। ଡାକ୍ତରଖାନାରେ କିଛି ବି ସୁବିଧା ପାଇପାରିନଥିଲେ। ଟିକେଟ୍ କାଟି ପାଞ୍ଚ ମହଲା କୋଠାରେ ପହଞ୍ଚି ଡକ୍ଟର କିମ୍ବା ସ୍ୱାସ୍ଥ୍ୟକର୍ମୀ କାହାକୁ ବି ପାଇନଥିଲେ। ଫଳରେ ସମସ୍ତଙ୍କୁ ଖୋଜୁ ଖୋଜୁ ସମୟ ସହିତ ଚାଲିଗଲା ଶିଶୁ କନ୍ୟାର ଜୀବନ। ପିଲାର ବଡ଼ ବାପା ହେବି ମୁଁ। କଣ ଅସୁବିଧା ହେଇଛି? ମତେ ରାତି 4:30 ବେଳେ ଫୋନ କଲେ ଯେ ହସ୍ପିଟାଲ ନେଇକି ଆସୁଛେ। ତ ମୁଁ କହିଲି, ହଉ ତାହେଲେ ଆସ, କଣ ହେଇଛି ଯାହା ବି ହଉ। ଆସି ପହଞ୍ଚିଲେ 4:40ରେ। ପହଞ୍ଚିଲା ପରେ ମତେ ଫୋନ କରି 4:40ରେ ଫୋନ କରି କହିଲେ ଯେ ହସ୍ପିଟାଲର ନର୍ସ ଫର୍ସ ନାହାନ୍ତି, ଟିକେ ଜଲ୍ଦି ଆସ। ଯେହେତୁ ମୁଁ ପାଖାପାଖି ପିଲା ନା, ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲି। ମୁଁ କହିଲି, ଆଉ ଡକ୍ଟର ନାହାନ୍ତି, ମାନେ ନର୍ସ ଫର୍ସ ନାହାନ୍ତି। ଦେଇକି ମୁଁ ଆସି ପହଞ୍ଚିଲି, ସେମାନେ ସେତେବେଳକୁ ଫ୍ଲୋର ମାନେ ପହଞ୍ଚି ଗଲେଣି, 3 ନମ୍ବର ଫ୍ଲୋର ପହଞ୍ଚି ଗଲେଣି। ଆଉ ତିନି ପହଞ୍ଚିଗଲେ, ମାନେ ଆକ୍ଚୁଆଲି ଘଟଣା ମାନେ ଡକ୍ଟର ବି ନିଶ୍ୱାସ ବିଶ୍ୱାସ ଚାଲୁଥିଲା, ସବୁ କିଛି ଚାଲୁଥିଲା। ଡକ୍ଟର ତଳେ ଡକ୍ଟର କହିଲେ ଯେ ନିଶ୍ୱାସ ଚାଲୁଥିଲା, କିନ୍ତୁ ନର୍ସ ମାନେ ମିଛ କହିଲେ ଯେ ନିଶ୍ୱାସ ତମର ପିଲା ମାନେ ମାନେ ସିଆଡୁ ତମର ଡେଥ୍ ହେଇଯାଇଛି, କିନ୍ତୁ ଆମେ ଷ୍ଟାର୍ଟିଂରୁ ଆମେ କହୁଛୁ ଯେ ତମେ ବାରିପଦା ନେଇଯାଅ। ଆସିକି ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି ବାରିପଦା ନେଇଯାଅ କି କିଛି ଅଲଗା କହିଲେ ଯେ ବାରିପଦା ନେଇ, ତାଙ୍କୁ ଷ୍ଟାଫ୍ କିଛି କହିଲେ ଯେ ବାରିପଦା ନେଇଯାଅ। ଡକ୍ଟର କହିଲେ ନିଶ୍ୱାସ ଚାଲୁଥିଲା, କିନ୍ତୁ ଉପରେ ଯେ ଡକ୍ଟର ଶିଶୁ ଯିଏ ଡକ୍ଟର ଥିଲେ ନା କିଏ ଦେଖିଲେ ଯାଇକି, ତ ସେ କହିଲେ, ସେ ଯେହେତୁ ତାଙ୍କୁ ଡାକିଲେ, ଆମ ସାମ୍ନାକୁ ଡାକିଲେ, ଯେହେତୁ ପଚାରିଲେ, ତ ସେ କହିଲେ ଯେ ନା, ନିଶ୍ୱାସ ଚାଲୁଥିଲା, କିନ୍ତୁ ନର୍ସ ମାନେ ମିଛ କହିଲେ। କିନ୍ତୁ ଆମକୁ ନ୍ୟାୟ ଦରକାର, କିନ୍ତୁ ଦୋଷୀ ଦଣ୍ଡ ପାଇବା ଦରକାର। ଆପଣ କଣ ଚାହୁଁଛନ୍ତି? ଆମକୁ ନ୍ୟାୟ ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର। ଏ ପିଲାର ଯେମିତି ଆଜି ଜୀବନ ଚାଲିଛି, ଆଜି କାହା ପିଲାର ସେମିତି ଜୀବନ ନ ଯାଉ। ଆଚ୍ଛା, ଆଜି ଯୋଉ ଏଇ ଅଘଟଣ ଘଟିଲା, ଆଗ ଦାୟୀ କାହାକୁ କରୁଛନ୍ତି ଆପଣ? ମେନ୍ କଥା ଏ ଉଦଳା ମାନେ ଆମର କପ୍ତିପଦା ସବ୍ ଡିଭିଜନ ଉଦଳା ହସ୍ପିଟାଲ, ଏଠି ମାନେ ମେନ୍ ଶିଶୁ ଯଜ୍ଞ ଆକ୍ଚୁଆଲି ନାହାନ୍ତି। ଏଠି ମାନେ ନିହାତି ଗୋଟେ ମିଳିବା ଦରକାର, ଶିଶୁ ଯଜ୍ଞ ଗୋଟେ ମିଳିବା ଦରକାର। ଆପଣଙ୍କ କହିବା ଅନୁଯାୟୀ ତାହେଲେ ଉଦଳା ମେଡିକାଲରେ କୌଣସି ଶିଶୁ ବିଶେଷଜ୍ଞ ନାହାନ୍ତି। ଆପଣଙ୍କର ଅସୁବିଧା କଣ ହେଇଛି? ଝିଅର ଜ୍ୱର ଥିଲା, ଥଣ୍ଡା ଜ୍ୱର, କଫ ଟାଇପର ଥିଲା, ନିଶ୍ୱାସ ନେଇ ପାରୁନଥିଲା। ଘରୁ ଆସିଲା ବେଳକୁ ନିଶ୍ୱାସ ଚାଲୁଥିଲା। ସେଠି ପହଞ୍ଚିଲା ବେଳକୁ ଡକ୍ଟରକୁ ଉଠେଇଲେ। ଉଠେଇଲା ପରେ ଲେଖିକି ଦେଲେ କି ସେକେଣ୍ଡ ଫ୍ଲୋର ଯାଅ। ଗଲେ, ଗଲା ପରେ ସେ ସେଇଠି କେହି ନର୍ସ ନାହାନ୍ତି, ଶୋଇ ପଡିଛନ୍ତି ସବୁ। ଲୋକ ପଚାରିଲେ ଯେ କେଠି ଅଛନ୍ତି ନା, ତଳେ ଦିଦି ଅଛନ୍ତି। ତଳକୁ ଗଲେ, ସେଠି ବସେଇ ଦେଲେ ଏମାନଙ୍କୁ। ଆଉ ତଳକୁ ଗଲା ପରେ ଦିଦି ଫିଦି କେହି ନାହାନ୍ତି। ଆମେ ଏଠି ଆସିକି ଆଉ ଥରେ ଏପଟେ ଟିକେ ଏଠୁ ନେଇକି ଗଲେ ତାଙ୍କୁ। ସେ ନେଇକି ଗଲା ବେଳକୁ ଝିଅର ଜୀବନ ନାହିଁ। 3 ନମ୍ବର ପ୍ଲାଟଫର୍ମକୁ ଗଲେ, ସେଠି ନର୍ସ ମାନେ ସବୁ ଘର ଭିତରେ ଶୋଇଛନ୍ତି ରୁମରେ। ଆଚ୍ଛା, ଆପଣ ତ ଆଇଲେ, ଆଉଟଡୋର କୌଣସି ଡକ୍ଟର ଥିଲେ? ଏଇଠି ଡକ୍ଟର ଥିଲେ, ଶୋଇଥିଲେ ଘରୁ। ଡକ୍ଟର ଜଏନ୍ ଥିଲେ? ତିନି ଥର ଡାକିଲା ପରେ ଉଠିଛନ୍ତି। ତିନି ଥର ଡାକିଲା ପରେ ଆଜ୍ଞା। ଉଠିଲେ। ତାପରେ ଆପଣ ଉଠିଲା ପରେ କଣ କଲେ? ସେମାନେ ଲେଖିକି ଦେଲେ। ଲେଖିକି ଦେଲେ, ସେମାନେ ସେକେଣ୍ଡ ଫ୍ଲୋରକୁ ଦିଆ କଲେ। ସେଇଠି ଯାଇକି ସେ ଦିଦି ଫିଦି କେହି ନାହାନ୍ତି। ଆମେ ତଳକୁ ଆସିଲେ ଖୋଜିବା ପାଇଁ। ଝିଅର ସିରିୟସ୍ ଚାଲିଛି, ଆମ ନିଶ୍ୱାସ ବନ୍ଦ ହେଇ ଆସିଲାଣି କହିଲେ, ଖୁଡ଼ି ଦୌଡ଼ିଛି ଆମ ପାଖକୁ। ଆମେ ସେଠି ଖୋଜା ଖୋଜି କଲା ବେଳେ କେହି ନାହାନ୍ତି। କାହାକୁ ପଚାରିବା? ଆପଣଙ୍କୁ 3 ନମ୍ବର ଫ୍ଲୋରକୁ ଯିବା ପାଇଁ କହିଲେ? ହଁ, ତାପରେ ଏମାନଙ୍କୁ ନେଇକି ଗଲେ। ସେମାନେ କହିଲେ ଯେ 3 ନମ୍ବରକୁ ଚାଲ। 3 ନମ୍ବର ଫ୍ଲୋର ଗଲା ପରେ କେହି କେହି ନଥିଲେ? ନଥିଲେ, ସବୁ ପେସେଣ୍ଟ ବାଲା ଶୋଇଛନ୍ତି। ସେତେବେଳକୁ କେତେ ଟାଇମ ହେଇଥିଲା? ଆନୁମାନିକ ଟାଇମ କେତେ? 4ଟା 40 ଆଡେ ହେଇଥିଲା। ତାପରେ ସେଇଠି ଉଠେଇଲେ। ଆପଣ ଏବେ କଣ କଣ ଚାହୁଁଛନ୍ତି କଣ? ଆମେ ନ୍ୟାୟ ଚାହୁଁଛୁ ଯେ ଆମ ଝିଅ ଯେମିତି ଜୀବନ ଗଲା, ଆଉ କାହାର ଜୀବନ ଝିଅର ନ ଯାଉ। ସମସ୍ତଙ୍କର ମାନେ ଯିଏ ନର୍ସ ଅଛନ୍ତି, ଯିଏ ହେଲେ ବି ଜଣେ ଚାହିଁବା ଦରକାର ନା। ଯିଏ ହେଲେ ବି ଯିବା, ସେଠି ଖୋଜିବା, ତାକୁ କେଉଁଠି ପାଇବା? ସେ ଯିଏ ହେଲେ ବି ଥିବ ଯଦି ତାକୁ ପଚାରି ପାରିବା ନା। ନର୍ସ ମାନେ ଶୋଇ ପଡିଥିବେ, ଆମେ କେ ରୁମରେ ଶୋଇଛନ୍ତି, ଆମେ କେମିତି ଜାଣିବା? ହଁ, ଡକ୍ଟର ମାନେ ସେମାନେ ଯେଟା ଏଇଠି ଡକ୍ଟର ଥିଲେ, ସେମାନେ ବି ତ କହିଥାନ୍ତେ ଚାଲ ଜଲ୍ଦି ନେଇକି ଯିବା। ସେମାନେ ବି ଗଲେନି। ଯିଏ ହେଲେ ବି ଆମକୁ ନେଇକି ଯିବା କଥା ନା କେ ଇଏର ଝିଅଟା ସିରିୟସ୍ ଚାଲିଛି। ପିଲାର କଣ ହେବେ? ବାପା। ବାପା ହେବେ। ଆଜ୍ଞା। ସେ 4 ମାସର ଛୁଆଟି, ତାକୁ ଜ୍ୱର ହେଇଥିଲା। ସେ ଆଗରୁ ଆମର ଶିଶୁ ବିଶେଷଜ୍ଞଙ୍କ ପାଖରେ ଔଷଧ ପତ୍ର ଖାଇଥିଲା ଏବଂ ଖାଇକିରି ଭଲ ହେଇଥିଲା। ତାପରେ ସେ ଭ୍ୟାକ୍ସିନ ନେଇଥିଲା। ଭ୍ୟାକ୍ସିନ ପରେ ଏ ଯୋଉ ବର୍ତ୍ତମାନ ଏ ଯୋଉ ଥଣ୍ଡା ପଡ଼ିଲା, ବର୍ଷା ଫର୍ଷା ହେଲା, ଗୋଟେ ଛୁଆ ଟିକେ ଅଣନିଶ୍ୱାସୀ ହେଇକିରି ଆସିଛି। ତାପରେ ଆମ ହସ୍ପିଟାଲକୁ ସେ ଆସିଛି ଏବଂ ବହୁତ ଖରାପ କଣ୍ଡିସନରେ ଆସିଥିଲା। ତା ବାପା ମା ଧରିକି ଆସିଥିଲେ, 40-50 କିଲୋମିଟର ଦୂରରୁ ନେଇକି ଆସିଥିଲେ ତାକୁ। ଏବଂ ସେ ସେଠି ପହଞ୍ଚିଲା ପରେ, ଆମ ହସ୍ପିଟାଲରେ ଯାଇ ପହଞ୍ଚିଲା, ପହଞ୍ଚିଲା ବେଳକୁ ଅତି ସାଂଘାତିକ ଥିଲା ଅବସ୍ଥା। ଟ୍ରିଟମେଣ୍ଟ କରିବା ପୂର୍ବରୁ ସେ ଡେଥ୍ ହେଇଗଲା। ସେ ଯୋଉ ଅଭିଯୋଗ କରୁଛନ୍ତି ପୁରୀ ଡାକ୍ତରଖାନା ନାଁରେ ଚିକିତ୍ସା ଅଭାବ ପାଇଁ ଯେ ଶିଶୁ ମଲେ, ଶିଶୁକନ୍ୟା ମଲା ଏବଂ ଆଗାମୀ ଦିନରେ ସେ ଗୋଟେ ବଡ ଡିମାଣ୍ଡ କରୁଛନ୍ତି, ଯୋଉଟା ତାର କି ଆଗାମୀ ଦିନରେ ଉଦଳା ହସ୍ପିଟାଲରେ ଏଭଳିଆ ଦୁଃଖ ଆଉ କୋଉ ପରିବାର ନ ଆସୁ, ତାକୁ ସେ କଣ କରିବେ? ମୋର କହିବା କଥା, ରୋଗୀ ଯଦି ଛୋଟ ପିଲା ହଉ, ବଡ ଲୋକ ହଉ, ଯିଏ ହଉ, କିଛି ସମୟ ପୂର୍ବରୁ ଆସନ୍ତୁ। ଶେଷ ଅବସ୍ଥାରେ ବା ଶେଷ ସମୟ ବେଳକୁ ଆସିଲେ ଡାକ୍ତରକୁ ଟ୍ରିଟମେଣ୍ଟ କରିବା ପାଇଁ ସମୟ କିଛି ଦରକାର। ତେଣୁ ଆଗରୁ ଆସିଲେ ଆମେ ପ୍ରିଭେଣ୍ଟିଭ ମେଜର ନେଇପାରିବୁ ବା ଟ୍ରିଟମେଣ୍ଟ ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବୁ, ବଡ଼ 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 ସ୍ପେଶାଲିଷ୍ଟ କରିପାରିବୁ କିମ୍ବା ଦରକାର ହେଲେ ଆମେ ରେଫର ବି ବାହାରକୁ କରିପାରିବୁ। କିନ୍ତୁ ଯେହେତୁ ସେମାନେ ଶେଷ ଅବସ୍ଥାରେ, ଶେଷ ସମୟରେ ନେଇକିରି ଆସୁଛନ୍ତି, ଟ୍ରିଟମେଣ୍ଟ କରିବାକୁ ଆମକୁ ସମୟ ବି ହଉନି। ତେଣୁ ମୋର ମୂଳରୁ ଲୋକମାନଙ୍କୁ କହିବା କଥା ଯେ ଆମର ଯୋଉ ଆଶା ଦିଦି ମାନେ ଅଛନ୍ତି, ଯଦି ଛୋଟ ପିଲାର ଟିକେ ଅସୁବିଧା ହଉଛି, ଆଶା ଦିଦି ତ ଗାଁ ପାଖ ଲୋକ, ତାକୁ ଖବର କରିଦେଲେ ସେ ନିହାତି ଆଗରୁ ସେ ଆମକୁ ଜଣେଇ ଦିଅନ୍ତା। ସେଠି ଏଏନ୍ଏମ୍ ଦିଦି ବି ଅଛନ୍ତି, ସିଏଚଓ ମାନେ ବି ଅଛନ୍ତି, ତାଙ୍କ ମାନଙ୍କୁ ଆମେ ଖବର ଦେଇପାରନ୍ତେ। କିନ୍ତୁ ସେଇଟା ନ କରିକିରି ଲୋକ ଡେରି କରିକିରି ଆମ ପାଖକୁ ପହଞ୍ଚୁଛନ୍ତି ଆମର। ପ୍ରକୃତ ଡାକ୍ତରଖାନାର ଯୋଉ କର୍ମଚାରୀ ଅଛନ୍ତି, ତାଙ୍କର କାର୍ଯ୍ୟ ସରଳତା ନାହିଁ ବୋଲି ଆପଣ କହୁଛନ୍ତି? ନାଇଁ, ଡାକ୍ତର ଆମର ଯେ କାମ ଏମର୍ଜେନ୍ସିର ଡ୍ୟୁଟିରେ ଥିଲେ, ସେ କାମ କରିଛନ୍ତି। ଡାକ୍ତର ତାଙ୍କ ଟ୍ରିଟମେଣ୍ଟ କରିଛନ୍ତି ଆଉ ଅନ୍ୟ ରୋଗୀ ବି ଦେଖିଛନ୍ତି। ଗୋଟିଏ ଲୋକ ପଛରେ ତ ଡାକ୍ତର ଲାଗିପାରିବେନି, ଆହୁରି ବି ସିରିୟସ ରୋଗୀ ଆସିଛନ୍ତି। ସେ ଡାକ୍ତର ଯେ ଡ୍ୟୁଟିରେ ଥିଲେ, ସେ ଦେଖିଛନ୍ତି। ତଥାପି କର୍ମଚାରୀ ଶୋଇବା ନେଇ ଯୋଉ ଅଭିଯୋଗ କରୁଛନ୍ତି, ଆକୁ ନେଇକି ଆପଣ କେମିତି ଦେଖୁଛନ୍ତି? ହଁ, ଯୋଉଟା କହୁଛନ୍ତି ଆପଣ ସତ। ଯୋଉ ଆଉଟସୋର୍ସିଂ ବାଲା ଯୋଉ ଦେଇଛନ୍ତି କର୍ମଚାରୀ, ସେମାନେ ଶୋଇବାର ମୁଁ ପ୍ରମାଣ ପାଇଲିଣି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହବ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।